ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଗରିକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ କିପରି ଭାବରେ ଓ କେଉଁଠି ଭୋଜି ଆୟୋଜନ କରୁଛୁ, ଆସନ୍ତୁ ଦେଖିବା। ଘରରେ ସବୁ ଜିନିଷ ନେଇ ଥୋଇଲୁ, ତାପରେ ଏପଟେ ଚୁଲି ଯୋଗାଡ଼ କଲୁ। ଚୁଲି ଲଗାଇ ସେଥିରେ ଭାତ ପାଇଁ ଧୁଆଧୁଇ କରିକି ଭାତ ପାଣି ବସେଇଲୁ। ତାପରେ ମୋ ଦିଅରଙ୍କର ମୋର ଚାଉଳ ଧୁଆଧୁଇ କରି ସେଥିରେ ଭାତ ହେବା ପାଇଁ ଚାଉଳକୁ ପକେଇଦେଲୁ। ଏପଟେ ଭାତ ହେବା ଭିତରେ ଆମେ ସେପଟେ ପନିପରିବାକୁ ସଜାଡ଼ିକି ରଖିଦେଲୁ। ଦେଖନ୍ତୁ ଦେଖନ୍ତୁ, ମୋ କୁନି ବେବି କେତେ ସୁନ୍ଦର ମଜା କରୁଛି। ଏବେ ପନିପରିବାକୁ ଭଲ ଭାବରେ ଧୋଇ ଦେଇ ମୋ ନଣନ୍ଦର ମୋର କାଟିବା ପାଇଁ ବସି ପଡ଼ିଲୁ। ଏବେ ସବୁ ପନିପରିବା କାଟି ସାରିବା ପରେ ଭାତ ମଧ୍ୟ ଏପଟେ ହୋଇସାରିଛି। ତାପରେ ଆମେ ଚୁଲିରେ ଏକ ଡିସ୍ ବସାଇ ସେଥିରେ ସୋରିଷ ତେଲ, ତେଜପତ୍ର ଓ ପିଆଜ ପକାଇ ମସଲା ପାଇଁ କଷି ଭାଜିଲୁ। ତାପରେ କିଛି ସମୟ ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ, ଟମାଟୋ ଓ ଚିକେନ ମସଲା, ଲଙ୍କାଗୁଣ୍ଡ ଇତ୍ୟାଦି ସବୁ ପକାଇ କଷିବା ପାଇଁ ଛାଡ଼ିଦେଲୁ। 10-15 ମିନିଟ୍ ପରେ ସେଥିରେ ଆଳୁ ଓ ଚିକେନ ପକାଇ ଭଲ ଭାବରେ ପୁଣି କଷେଇବାକୁ ଲାଗିଲୁ। କିଛି ସମୟ କଷି ସାରିଲା ପରେ ସେଥିରେ ଆମେ ଆଳୁ ସିଝିବା ପାଇଁ ଅଳ୍ପ ପାଣି ଦେଇଦେଲୁ। 10-15 ମିନିଟ୍ ପରେ ଆମର ଚିକେନ ତରକାରୀ ରେଡ଼ି ହୋଇଗଲା। ତାପରେ ଏପଟେ ଆମେ କିଛି ମଜାମସ୍ତି କରିବା ପାଇଁ ପିଲାଙ୍କ ସାଙ୍ଗରେ ଥଣ୍ଡା, କୁରକୁରି ବସି ଖାଇଲୁ। ତାପରେ ଚିକେନ ହୋଇସାରିଲା ପରେ ତେଲ କଡ଼େଇ ବସି ତେଲ ଗରମ ହେଲା ପରେ ସେଥିରେ ପାମ୍ପଡ଼ ଛାଣିଲୁ। ତାପରେ ସମସ୍ତେ ମିଳିମିଶି ଆମେ।